ମୋଦିଙ୍କ ପୂର୍ବୋତ୍ତରର ଜନଜାତୀୟ ଡ୍ରେସ୍କୁ ନେଇ ଟିଏମ୍ସି ସାଂସଦ କୀର୍ତ୍ତି ଆଜାଦ କଲେ ଉପହାସ। ପୂର୍ବୋତ୍ତରର ମୁଖ୍ୟମନ୍ତ୍ରୀମାନେ ଆଜାଦଙ୍କୁ ଦେଲେ କଡ଼ା ଉତ୍ତର। ବାଧ୍ୟ ହୋଇ ଟ୍ୱିଟ୍କୁ ଡିଲିଟ୍ କଲେ କୀର୍ତ୍ତି ଆଜାଦ। ମୋଦିଙ୍କୁ ଆକ୍ରମଣ କରିବାକୁ ଯାଇ ତଳସ୍ତରକୁ ପହଞ୍ଚିଲେଣି ବିରୋଧୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉପହାସ କରିବା ଓ ଆକ୍ରମଣ କରିବାକୁ ଯାଇ ବିରୋଧୀ ଦଳମାନେ ନିମ୍ନ ସ୍ତରକୁ ଚାଲିଗଲେଣି। ମୋଦିଙ୍କୁ ଆକ୍ରମଣ କରିବାକୁ ଯାଇ ସେମାନେ ଦେଶର ସଂସ୍କୃତି ବେଶଭୂଷା ଉପରେ ମଧ୍ୟ ଆକ୍ରମଣ କରିବାକୁ ପଛାଉ ନାହାନ୍ତି। ଏବେ ଏଭଳି ଏକ ଘଟଣା ଘଟିଛି। ତୃଣମୂଳ କଂଗ୍ରେସର ନେତା କୀର୍ତ୍ତି ଆଜାଦ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷାକକୁ ନେଇ ଅତ୍ୟନ୍ତ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ଏହାକୁ ନେଇ ପ୍ରବଳ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଶେଷରେ ବାଧ୍ୟ ହୋଇ କୀର୍ତ୍ତି ତାଙ୍କର ଟ୍ୱିଟ୍କୁ ଡିଲିଟ୍ କରିଛନ୍ତି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଘାଳୟ ଗସ୍ତରେ ଯାଇଥିଲେ। ସେତେବେଳେ ସେ ସେଠାକାର ଖାସି ପୋଷାକକୁ ପ୍ରଧାନମନ୍ତ୍ରୀ ପିନ୍ଧିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ସ୍ଥାନୀୟ ଜନଜାତୀୟ ଲୋକମାନଙ୍କର ପୋଷାକକୁ ସେୟାର କରି ତୃଣମୂଳ କଂଗ୍ରେସ ନେତା କୀର୍ତ୍ତି ଆଜାଦ ଅତ୍ୟନ୍ତ ଆପତ୍ତିଜନକ ଟ୍ୱିଟ୍ କରିଥିଲେ। ଦେଖନ୍ତୁ ସେ ଟ୍ୱିଟ୍ କରିଥିବା ଫଟୋର ସ୍କ୍ରିନ୍ସଟ୍କୁ। ସେ ଏହି ଫଟୋକୁ ସେୟାର କରି ଲେଖିଛନ୍ତି, ନା ନର ନା ନାରୀ, କେବଳ ହେଉଛନ୍ତି ଫ୍ୟାସନର ପୂଜାରୀ। ଏହାକୁ ନେଇ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା କଡ଼ା ପ୍ରତିକ୍ରିୟା ଦେଇଥିଲେ। ସେ ଲେଖିଥିଲେ ଯେ କୀର୍ତ୍ତି ଆଜାଦଙ୍କ ଏଭଳି ମନ୍ତବ୍ୟ ମେଘାଳୟର ଲୋକ ଓ ମେଘାଳୟର ସଂସ୍କୃତିର ଅପମାନ କରୁଛି। ସେ କହିଥିଲେ ଯେ କିଭଳି ଭାବେ ମେଘାଳୟର ସଂସ୍କୃତି ଓ ଜନଜାତୀୟ ବେଶଭୂଷାର ଅପମାନ କରାଯାଉଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଟିଏମ୍ସିକୁ ସ୍ପଷ୍ଟ କରିବା ଉଚିତ ଯେ ଟିଏମ୍ସି କ'ଣ କୀର୍ତ୍ତି ଆଜାଦଙ୍କ ମତ ସହ ସହମତ। ବିଜେପି ଜନଜାତୀୟ ମୋର୍ଚ୍ଚା ପକ୍ଷରୁ ଟ୍ୱିଟ୍ କରାଯାଇ କୁହାଯାଇଛି ଯେ ଏହା ମେଘାଳୟର ଜନଜାତୀୟ ବେଶଭୂଷା, ଯାହାକୁ ପିନ୍ଧି ପ୍ରଧାନମନ୍ତ୍ରୀ ମୋଦି ବେଶଭୂଷାକୁ ସମ୍ମାନ ଦେଇଛନ୍ତି। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପ୍ରେମା ଖାଣ୍ଡୁ ମଧ୍ୟ ଏହି ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରିୟ କୀର୍ତ୍ତି ଆଜାଦ, ଆପଣ ମେଘାଳୟର ସମୃଦ୍ଧ ଜନଜାତୀୟ ପରମ୍ପରାକୁ ଆପଣ ଉପହାସ କରୁଛନ୍ତି। ଆପଣଙ୍କ ଭାଷା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ଏହି ମାମଲାରେ ଯେତେବେଳେ ଚାରିଆଡ଼ୁ ଆକ୍ରମଣ ହେଲା, ଶେଷରେ ଟିଏମ୍ସି ନେତା କୀର୍ତ୍ତି ଆଜାଦ ତାଙ୍କର ଏହି ବିବାଦୀୟ ଟ୍ୱିଟ୍କୁ ଡିଲିଟ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।